নমস্কার দর্শক বন্ধু আমি উত্তরদায়ী মু কু মুত করুছে দর্শক বন্ধু করোনা মহামারির রো দ্বিতীয় ফেল চালছে সারা দেশের চালছি আজ্য চাল সমস্তে সুরক্ষিত রাখা অত্যন্ত গুরুত্বপূর্ণ আজ রাতে রাজ্য সহরাঞ্চল মানকরে নাইট কৰ্ফু লাগুচি নটা বেু বাহিবা মনা ঘৰে ৰদেশনা জাৰি কৰা নাগৰিক ভাৱে আমাৰ দায়িত্ব হ'ল যদি বিশ্ব মাহমাৰী কৰনাৰ প্ৰথম দফাৰে আমি ভাৰতৰ লোক মানে ওড়িশাৰ লোক মানে বিজয় লাভ কৰিছে তাৰ পাছৰে সাধাৰণ লোকৰ ଅସୀମ ସଂଯମତା ରହିଛି ନିୟମ କାନୁନ ମାନିବା କାରଣରୁ କରୋନା ହାରିଥିଲା ଏବେ କରୋନା ପୁଣି ମୁଣ୍ଡ ଟେକିଛି ସରକାର ଯେଉଁ ନୀତି ନିୟମ କରୁଛନ୍ତି ସେ ନୀତି ନିୟମକୁ ମାନିକି ଜୀବନକୁ ଚଳେଇବା ନିହାତି ଗୁରୁତ୍ୱପୂର୍ଣ୍ଣ କାରଣ ମାନବତା ବିରୁଦ୍ଧରେ ଇଏ ଯେଉଁ କରୋନା ମହାମାରୀର যুদ্ধ এই যুদ্ধৰে মনোষ জাতিক জিতিব পাৰিব আৰু জিতিবাৰ যুদ্ধৰে আমি সবু লোক মানে জনে জনেপাহী যদি এতিকি আমি মনকু নবা নিজক সংযমিত কৰিব মিন্ধিবা চ'চিয়ল ডিষ্টাঞ্চ মেণ্টেন কৰিব অযথা ଗହଳି ଭିଡ଼ କରିବା ନାହିଁ ନିଶ୍ଚିତ ଭାବରେ କରୋନା ଯେତେ ଭୟାବହ ହେଲେ ମଧ୍ୟ ଆମେ ତା ଉପରେ ବିଜୟ ଲାଭ ନିଶ୍ଚିତ ଭାବରେ କରିପାରିବା ଦର୍ଶକ ବନ୍ଧୁ ପ୍ରତି ସପ୍ତାହରେ ଆମେ ଦେଖାହେଉଛେ ଏଠି ସିଧା ସିଧା ଫୋନ୍ରେ କଥା ହେଉଛେ ସାମାଜିକ ଗଣମାଧ୍ୟମରେ ଆପଣ ଯେଉଁ ମତାମତ ଦେଉଛନ୍ତି ଭିଡ଼ିଓ କନଫରେନ୍ସିଂରେ ଆସିକି ଆପଣଙ୍କ ସହିତ କଥା ହେବାର ସୁଯୋଗ ସୃଷ୍ଟି ହେଉଛି ଫେସବୁକ୍ ପେଜ୍ରେ ଆପଣମାନଙ୍କର କମେଣ୍ଟକୁ ମଧ୍ୟ ଆମେ ପଢ଼ିକି ଆପଣଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ ହଁ ହଁ ନିଶ୍ଚିତ ଭାବରେ ଗୋଟିଏ ବଡ଼ ଖବର ଆସି ପହଞ୍ଚୁଛି ପିପିଲି ନିର୍ବାଚନ ଯେଉଁ ସ୍ଥଗିତ ହୋଇଥିଲା ସେଇ ନିର୍ବାଚନ କରିବା ପାଇଁ ନିର୍ବାଚନ କମିଶନଙ୍କ ତରଫରୁ କିଛି ବୋଧେ ବଡ଼ ଘୋଷଣା କରାଯାଉଛି ମେ ତେରରେ ମେ ତେରରେ ପିପିଲିର ଯେଉଁ ବନ୍ଦ ପଡ଼ିଥିବା ନିର୍ବାଚନ ସେ ତାରିଖ ନିର୍ବାଚନ କମିଶନଙ୍କ ତରଫରୁ ଧାର୍ଯ୍ୟ କରାଯାଇଛି ଆସନ୍ତା ମେ ତେର ତାରିଖରେ আসন্দর পিপিলি উপনিচন যে স্থগিত লা মে তে পি অনুষ্ঠিত হব দর্শক বন্ধু ভারতীয় সামিধানিক বিধি ব্যবস্থার যে নিয়ম অিয়ম অদি গোটে রেকগ্নাইজড পলিটিকা পার্টির প্রার্থী মৃত্যু হুয়ে সেই পলিটিকা পাৰ্টি সুযোগ মিল আী দাবী এবাৰ যোন তাৰিখ ঘোষণা হৈছি তেৰ তাৰিখ দিন নিৰ্বাচন হ'ব এাৰিখ দিন ভোট গণতি হ'ব দৰ্শক বন্ধু ইয়ে ওড়াপাই বৰ ঘোষণা পিপিলি নিৰ্বাচন যেতিব ৰূপ নি প্ৰচাৰৰ সেই দুৰ্ভাগ্যজনক ভাৱেৰে କଂଗ୍ରେସର ପ୍ରାର୍ଥୀ ନିର୍ବାଚନ ଚାଲିଥିବା ସମୟରେ କରୋନା ସଂକ୍ରମିତ ହୋଇକି ମୃତ୍ୟୁ ମୁଖରେ ପଡ଼ିଥିଲେ ଇଏ ଦୁଃଖଦାୟକ ବିଷୟ ଥିଲା ଏବେ ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ କଂଗ୍ରେସ ତାର ନୂଆ ପ୍ରାର୍ଥୀ ଘୋଷଣା କରିବ ପ୍ରାର୍ଥୀପତ୍ର ଦାଖଲ ଯେମିତି ପ୍ରକ୍ରିୟା ରହିଛି ଯାଞ୍ଚ ୱିଥଡ଼ାଲ ପ୍ରଚାର ଅବଧି ପ୍ରଚାର ବନ୍ଦ ପୁଣି ଭୋଟ ଆଉ ଗଣତି ତେରରେ ଭୋଟ ହେବ ଷୋହଳରେ ଗଣତି ହେବ ଇଏ ସମୟର ବଡ଼ ଘଟଣା ବଡ଼ ଘଟଣା ପିପିଲିରେ ବନ୍ଦ ହୋଇଥିବା ଉପନିର୍ବାଚନ ଆସନ୍ତା ତେର ତାରିଖ ଦିନ ଅନୁଷ୍ଠିତ ହେବ ମେ ତେର ତାରିଖ ଦିନ ପିପିଲିର ନିର୍ବାଚନ ଅନୁଷ୍ଠିତ ହେବ ମେ ଷୋହଳରେ ଗଣତି ହେବ ଫଳାଫଳ ପ୍ରକାଶ ପାଇବ ପିପିଲି ନୂଆ କଥା ଘଟିଲା ଜଣେ ସିଟିଂ ଏମ୍ଏଲ୍ଏ ତାଙ୍କର ମୃତ୍ୟୁ କାରଣରୁ ଉପନିର୍ବାଚନ ହେଲା ଉପନିର୍ବାଚନରେ ଯେଉଁ ପ୍ରାର୍ଥୀମାନେ ରହିଲେ ଜଣେ ପ୍ରାର୍ଥୀଙ୍କର ମୃତ୍ୟୁ ହେବା ଯୋଗୁଁ ନିର୍ବାଚନ ବନ୍ଦ ହେଲା ପୁଣି ନିର୍ବାଚନ ତାରିଖ ଘୋଷଣା କରାଯାଇଛି ଏ ସମୟର ବଡ଼ ଖବର ପିପିଲି ଉପନିର୍ବାଚନ ମେ ତେର ତାରିଖ ଦିନ ଅନୁଷ୍ଠିତ ହେବ ମେ ଷୋହଳ ତାରିଖ ଦିନ ଭୋଟ୍ ଗଣତି ହୋଇକି ଫଳାଫଳ ପ୍ରକାଶ ପାଇବ ଏ ନେଇ ନିର୍ବାଚନ କମିଶନ୍ଙ୍କ ତରଫରୁ ଘୋଷଣା କରାଯାଇଛି ଯେହେତୁ କଂଗ୍ରେସ ଦଳର ପ୍ରାର୍ଥୀ ନିର୍ବାଚନରେ ଅବ୍ୟବହିତ ପୂର୍ବରୁ ମୃତ୍ୟୁବରଣ କରିଥିଲେ ଆମର ସାମ୍ବିଧାନିକ ବିଧିବ୍ୟବସ୍ଥା ଅନୁସାରେ କେବଳ କଂଗ୍ରେସ ଦଳ ହିଁ ତାର ପ୍ରାର୍ଥୀ ଘୋଷଣା କରିପାରିବ ଅନ୍ୟ ଯେଉଁ ପ୍ରାର୍ଥୀ ଥିଲେ ସେ ପ୍ରାର୍ଥୀମାନେ ହିଁ ନିର୍ବାଚନ ଲଢ଼ିବେ ନୂଆ ନାମାଙ୍କନ ଦାଖଲ କେବଳ କଂଗ୍ରେସ ଦଳ ପାଇଁ ହିଁ ଉପଲବ୍ଧ ରହିବ ନାମାଙ୍କନ ଯାଞ୍ଚ ପ୍ରତ୍ୟାହାର ପ୍ରଚାର ଅବଧି ବିନା ପ୍ରଚାରର ସମୟ ତାପରେ ଭୋଟ ଗ୍ରହଣ ଭୋଟ ଗଣତି ଇଏ ସବୁ ପ୍ରକ୍ରିୟା ହେବ କିନ୍ତୁ ଏ ନିର୍ବାଚନରେ କେବଳ କଂଗ୍ରେସ ନୂଆ ପ୍ରାର୍ଥୀ ଘୋଷଣା କରିପାରିବ ଯେହେତୁ କଂଗ୍ରେସର ପ୍ରାର୍ଥୀ ମୃତ୍ୟୁବରଣ କରିଛନ୍ତି କଂଗ୍ରେସ ଦଳକୁ ସୁଯୋଗ ଅଛି ମୃତ ପ୍ରାର୍ଥୀ ତ ନାହାନ୍ତି ତାଙ୍କ ବଦଳରେ କିଏ ନିର୍ବାଚନ ଲଢ଼ିବ ତା'ର ଘୋଷଣା କଂଗ୍ରେସ ଦଳ ତା'ର ଟିକେଟ ସେଇ ଦଳକୁ ସେହି ଲୋକକୁ ଦେବ ଦଳ ଯାହାକୁ ଚାହିଁବ ଯିଏ କଂଗ୍ରେସ ଟିକେଟ୍ ପାଇବ ସିଏ ହିଁ ଗୋଟିଏ ପ୍ରାର୍ଥୀ ଏଇ ଯେଉଁ ପ୍ରତିଯୋଗିତା ଅଛି ସେଥିରେ ଅଂଶଗ୍ରହଣ କରିପାରିବ ଏଥିରେ ନୂଆ ଆଉ କିଏ ପ୍ରାର୍ଥୀ ନାମାଙ୍କନ ଦାଖଲ କରିପାରିବେ ନାହିଁ ଭାରତୀୟ ସମ୍ବିଧାନର ବ୍ୟବସ୍ଥା ଅନୁସାରେ ନିର୍ବାଚନର ପ୍ରକ୍ରିୟାର ନିୟମ ଅନୁସାରେ ଯେତେବେଳେ ପ୍ରାର୍ଥୀ ଗୋଟିଏ ରେକଗନାଇଜଡ଼ ପଲିଟିକାଲ ପାର୍ଟିର ପ୍ରାର୍ଥୀ ମୃତ୍ୟୁବରଣ କରନ୍ତି ସେତେବେଳେ ନିର୍ବାଚନ ସ୍ଥଗିତ ରହେ ଆଉ ତାଙ୍କ ସ୍ଥାନରେ ଆଉ ଜଣେ ପ୍ରାର୍ଥୀ ସେହି ଦଳ ମନୋନୀତ କରେ ଯାହାକୁ ଟିକେଟ୍ ଦିଏ ସେ ପୁଣି ନାମାଙ୍କନ ପତ୍ର ଦାଖଲ କରନ୍ତି ନିର୍ବାଚନ ପ୍ରକ୍ରିୟା ସେହି ଅନୁସାରେ ଚାଲେ ଏହି ସମୟର ସବୁଠୁ ବଡ଼ ଖବର ପିପିଲିରେ ସ୍ଥଗିତ ହୋଇଥିବା ଉପନିର୍ବାଚନ ଆସନ୍ତା ମେ ତେର ତାରିଖ ଦିନ ଅନୁଷ୍ଠିତ ହେବ ଆଉ ଷୋହଳ ତାରିଖ ଦିନ ଭୋଟ ଗଣତି ହେବ ଆମର ବ୍ୟବସ୍ଥା ଅନୁସାରେ ଯେହେତୁ ରେଜିଷ୍ଟ୍ରଡ଼ ପଲିଟିକାଲ ପାର୍ଟି କଂଗ୍ରେସର ପ୍ରାର୍ଥୀଙ୍କର ମୃତ୍ୟୁ ଘଟିଛି କେବଳ କଂଗ୍ରେସ ନୂଆ ପ୍ରାର୍ଥୀ ଦେଇପାରିବେ ଆଉ ପ୍ରାର୍ଥୀପତ୍ର ଦାଖଲଠାରୁ ଯେଉଁ ଯେଉଁ ପ୍ରକ୍ରିୟା ସବୁ ଅଛି ସେ ପ୍ରକ୍ରିୟା ହେବ ପ୍ରଚାର ପାଇଁ ସମୟ ମିଳିବ ଅନ୍ୟ କିଏ ଏଥିରେ ନୂଆ ପ୍ରାର୍ଥୀ ନାମାଙ୍କନ ଦାଖଲ କରିପାରିବେ ନାହିଁ କେବଳ କଂଗ୍ରେସ ଦଳର ପ୍ରାର୍ଥୀ ଯେହେତୁ ନିର୍ବାଚନର ଅବ୍ୟବହିତ ପୂର୍ବରୁ ମୃତ୍ୟୁବରଣ କରିଛନ୍ତି ତାଙ୍କୁ ହିଁ କେବଳ ନିର୍ବାଚନରେ ନୂଆ ପ୍ରାର୍ଥୀ ଦେବା ପାଇଁ ଆମର ବିଧିବ୍ୟବସ୍ଥା ଅନୁମତି ଦେଇଛି ସେହି ଅନୁସାରେ କଂଗ୍ରେସ ନୂଆ ପ୍ରାର୍ଥୀ ଘୋଷଣା କରିବ ଏବଂ ତେର ତାରିଖ ଦିନ ଭୋଟ ହେବ ଆଉ ଷୋହଳ ତାରିଖ ଦିନ ଭୋଟ ଗଣତି ହେବ ଇଏ ଏହି ସମୟର ସବୁଠୁ ବଡ଼ ଖବର ଆସନ୍ତା ତେର ତାରିଖ ଦିନେ ଦିନ ସ୍ଥଗିତ ହୋଇଥିବା ପିପିଲିର ଉପନିର୍ବାଚନ ଆସନ୍ତା ତେର ତାରିଖ ଦିନ ଅନୁଷ୍ଠିତ ହେବ ଷୋହଳ ତାରିଖ ଦିନ ଭୋଟ ଗଣତ ଗଣତି ହେବ ଏହି ସମୟର ସବୁଠୁ ବଡ଼ ଖବର ବନ୍ଦ ହୋଇଥିବା ସ୍ଥଗିତ ହୋଇଥିବା ପିପିଲି ଉପନିର୍ବାଚନ ଆସନ୍ତା ଷୋହଳ ତାରିଖ ଦିନ ଭୋଟ ଗଣତି ହେବ ଆଉ ତେର ତାରିଖ ଦିନ ଭୋଟ ହେବ ଦର୍ଶକ ବନ୍ଧୁ এই কার্যক্রম ভিতরে গোটে বড় খবর আসল আম খবর সহ আপনার যোড়ি রখবা পড়ব এই সময়ের বড় খবর তে তারিখ দিন স্থগিত পিপিলি উপনিচন অনুষ্ঠিত হব জনে দর্শক অনেক বাশুদেবপুর সরোজ পাণিগ্রা অনেক সরোজ বাবু কুয়ত নমস্কার নমস্কার সরোজ বাবু

গোটেই ঘটনা বিষয়ে আপোনাৰ লাগিলে নাই যা কি মতে দুখ প্ৰকাশ কৰি অনুৰোধ কৰি ঘটনা কি আপোনাৰপুংখ ভাৱে তদন্ত কৰো বিষয়ে হাইদৰ ৰ ঘটনা যি হাইদৰ গোটেই গেংষ্টাৰপৰ প্ৰশাসনিক অধিকাৰী হওক পলিট লিডৰ হ'ব এছ চি পি হু ডি হু ডিজি হে কওক ধৰা হে কিন্তু কেমি গলে কৰি কাষে বাহিৰ কৰোজু আপোনাৰ এই যে হাইদর গলা পাঁচ দিন পরে হাইদার ধরা হেলা আরম্ভু ইয়ে প্রসঙ্গ আমি বড় করা চেষ্টা করিছু। আপনার পুরা অধিকার অপনকর মত পাই। যে হাইদর প্রসঙ্গে বড় করা দরকার দর্শক বন্ধু হাইদর গোটি পেটিক্রিমিনাল নু সি জন গ্যাংস্টার দুই দুইটা মডর কেস রে জেলরে অদর খসিগলে ধরা হবা যেত বড় খবর কেমি খসিগলে খিগেলা পছরে কি তা বড় খবর সরোজ বাবু আমি চেষ্টা করছু যে কথা অন্য মানে যেত গুরুত্ব দই সে প্রসঙ্গে অধিক গুরুত্ব দিয়ে দেখ আমি পুরা বিষয় কু ছভিনা চেষ্টা করছু আমি আমছ যে ধর খুশি কিন্তু পড়েলা আই পলা দণ্ড মিলব না আমি প্রমুখ ভাবে ওড়শার জেল ସନ୍ତୋଷ ଉପାଧ୍ୟାୟଙ୍କର ପ୍ରସଙ୍ଗ ଉଠାଇଛୁ ଜଣେ କଏଦୀ ଆଜୀବନ ଶଯ୍ୟା ଭୋଗୁଛି ଓଡ଼ିଶାର ଗୋଟିଏ ପଟରେ ଅଛି ପଶ୍ଚିମ ଓଡ଼ିଶାରେ ସେଠି ବଡ଼ ଡାକ୍ତରଖାନା ବୁର୍ଲା ଅଛି କ'ଣ ଦେହ ଖରାପ ହୋଇଗଲା ଯେ ବାରମ୍ବାର ତାଙ୍କୁ କଟକ ଅଣାଗଲା ଇଏ ତ ନିଶ୍ଚିତ ଭାବରେ ଗୋଟିଏ ଚିନ୍ତାର ବିଷୟ বুর্ মেডিকাল রেফর করে না রেফর করে নটক কু তািবি বাদ অদি হাইদর দেহ খারাপ কারণ কটকরে ভর্তি হল তা ক্যাবিন দেলা যদি ক্যাবিন মিলা তার সুরক্ষা দায়িত্বরে কেবল কতজণ কনেস্টেবল রহবে না এত বড় ড্রেডেড ক্রিমিনাল যেতবে হস্পিটাল ভিতরে রখা যাই সেতবে তার সুরক্ষা ব্যবস্থা কু কড়া কড়ি করব না তার প্রোটোকল কিন্তু হাত কড়ি পকাযাই রখা য না রখা য নাহ খাই আসিপার না আসিপার না বিয়ানি প্লেট্রে সভ হয়ে পর্ভ হয়ে পাই পরে সম্পর্কীয় লোক আসিকি ক্যাবিন ভিতরে বসিকি ସାକ୍ଷାତ ଆଲୋଚନା କରିପାରିବେ ନା କରିପାରିବେ ନାହିଁ ଏସବୁ ପ୍ରସଙ୍ଗକୁ ଆମେ ବିତର୍କିତ କରିବା ପାଇଁ ଚେଷ୍ଟା କରିଛୁ ଆଉ କାହିଁକି ଥାନାକୁ ଖବର ଦିଆଯାଇନଥିଲା ଆଉ ଯେଉଁ କନେଷ୍ଟବଳ ମାନେ ସୁରକ୍ଷାରେ ଥିଲେ ସେମାନେ ବାରାକ୍ରେ ନ ରହି ମଙ୍ଗଳା ବାଗର ହୋଟେଲରେ ରହୁଥିଲେ ତାଙ୍କ ପଇସା କିଏ ପଇଠ କରୁଥିଲା ଇଏ ସବୁ ପ୍ରସଙ୍ଗକୁ ଆମେ ଉଠାଇବା ପାଇଁ ଚେଷ୍ଟା କରିଛୁ ଦର୍ଶକ ଭାବରେ ଆପଣଙ୍କର ମତ ଦେବାର ପୁରା ଅଧିକାର ଅଛି ଇଏ ପ୍ରସଙ୍ଗକୁ ଆମେ ଏଇ ଯେଉଁ ପ୍ରକ୍ରିୟାରେ ଯେତେବେଳେ ଆଜି ତ ହାଇଦରକୁ କରୋନା ହୋଇଥିବା କାରଣରୁ ରିମାଣ୍ଡରେ ଆସିଲା ନାହିଁ ରିମାଣ୍ଡରେ ଆସିଥିଲେ କେମିତି ଖସିଲା ତାର ଡେମୋ ଦେଖାଇଥାନ୍ତା ଗୋଟିଏ ସୁଯୋଗ ତିଆରି ହୋଇଥାନ୍ତା ଯେଉଁ ଖସିଲା ଖାଲି ସେ ଖସିଗଲା କେତେ ଲୋକ ଖସେଇ ଦେଲେ ନା ଖସେଇ ଦେବା ପାଇଁ ଷଡ଼ଯନ୍ତ୍ର ହୋଇଥିଲା ଯେଉଁ ଷଡ଼ଯନ୍ତ୍ର ପାଇଁ ଉତ୍ତରଦାୟୀ ଓଡ଼ିଶାର ଜେଲ୍ ଡିଜି ସନ୍ତୋଷ ଉପାଧ୍ୟାୟ ଆର ନିଶ୍ଚିତ ଭାବରେ ଇଏ ପ୍ରସଙ୍ଗ ଆଗାମୀ ଦିନରେ ବିତର୍କିତ ହେବ କିଛି ଦିନ ପରେ ହାଇଦର ଯିଏ କରୋନାରେ ଅଛି କରୋନାରୁ ମୁକ୍ତ ହେବା ପରେ ନିଶ୍ଚିତ ଭାବରେ ଇଏ ବିଷୟ ଏବେବି ବିତର୍କିତ ହେବ ଆଗାମୀ ଦିନରେ ଆହୁରି ବିତର୍କିତ ହେବ ସରୋଜ ବାବୁ ଆପଣ ଯେଉଁ କଥା କହିଲେ ମୁଁ ପ୍ରତିଶ୍ରୁତି ଦେଉଛି ଆପଣଙ୍କୁ ହାଇଦର ଭଳିଆ ଜଣେ ଡ୍ରେଡ଼େଡ଼ କ୍ରିମିନାଲ ଖସି ପଳେଇବା ଆଉ ଧରା ହେବା ଖସି ପଳେଇବା ଯେତିକି ଗୁରୁତ୍ୱପୂର୍ଣ୍ଣ ଧରାହେବା ତାଠୁ ଗୁରୁତ୍ୱପୂର୍ଣ୍ଣ କିନ୍ତୁ ଖସି ପଳେଇବା ପଛରେ ଯଦି କିଛି କନ୍ସପିରେସି ଅଛି ଇଏ ତାଠୁ ଆହୁରି ଗୁରୁତ୍ୱପୂର୍ଣ୍ଣ ଆର୍ ତାର ଏ ଯେଉଁ ଛଅ ଜଣ କନେଷ୍ଟବଳଙ୍କ ପାଖରେ ସୀମିତ ନା ସନ୍ତୋଷ ଉପାଧ୍ୟାୟଙ୍କ ପର୍ଯ୍ୟନ୍ତ ଲମ୍ବିଛି ଲମ୍ବିଛି ନ ଲମ୍ବିଛି ସେଇଟା ପରର କଥା କିନ୍ତୁ ଜେଲ୍ର ଦାୟିତ୍ୱରେ ଯିଏ ଅଛନ୍ତି ତାଙ୍କୁ ଉତ୍ତରଦାୟୀ ରହିବା ପାଇଁ ପଡ଼ିବ ସିଏ କାହିଁକି ସ୍ପଷ୍ଟୀକରଣ ଦେଉନାହାନ୍ତି ଇଏ ଓଡ଼ିଶା ଲୋକମାନଙ୍କ ଆଗରେ

ইয়ে আমার দায়িত্ব দেখেবা যদি কৌশি কারণর দেখা যায় নাশিত ভাবে আপনার প্রতিশ্রুতি দেম বাহার সাগে সাংে কণ কত প্রগতি হয়েছি সেটি কাউটর বাইট হুয়ে তো আবশ্যকতা থাইপরে সেইটা মিছি না নমিছি কণ সমস্যা রয়েছে নিশ্চিত ভাবে তার হিসাব কিতাব করি আপনার অবগত নিশ্চিত ভাবে কর

ସେ ଆମେ ଆପଣଙ୍କର ଅର୍ଗସ ନ୍ୟୁଜ ରାଇରଙ୍ଗପୁର ପ୍ରତିନିଧିକୁ ଜଣେଇଥିଲୁ ସାଙ୍ଗେ ସାଙ୍ଗେ ସିଏ ଆସି ଥାନା ସାମ୍ନାରେ ଆମ ଟୋଟ ନେଲେ ଏବଂ ଗାଁରେ ଆସିକରି ଯୋଉମାନଙ୍କର ଜାଲ ଦସ୍ତଖତ ହେଇଛି ସେମାନଙ୍କୁ ପଚରା ଉଚରା କରି କ୍ୟାମେରା ସାମ୍ନାରେ ସବୁ ସହଯୋଗ କରିଥିବାରୁ ଏବଂ ନ୍ୟୁଜ ରେ ବାହାରେଇଥିବାରୁ ଆପଣ ମାନଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍ ଆମର ଗାଁରେ ଗୋଟେ ଗାଁରେ ମୁଣ୍ଡା ଠାକୁର ଯୋଉ ମୋର ନିଜ ଗାଁ ରାସ୍ତା କାମ ଅଧିକା ହେଇଥିବ ଗୋଟେ ରାସ୍ତାକୁ ପାଞ୍ଚ ଥର ସାତ ଥର ନା ଚେଞ୍ଜ କରି କରି ଖାଉଛନ୍ତି ଏଟା ଆଉ ଚେକ୍ ଡ୍ୟାମ୍ ଗୁଡା ସବୁ ଯେତିକି ହେଇଛି ଶହେ ମିଟର ତିନିଶହ ଏବଂ ଗୋଟେ ଚେକ୍ଡାମ୍ ବି ବାରମ୍ବାର ବିଲ୍ କରି ଖାଇଛନ୍ତି ଏସବୁ ଆକ୍ଟେଇ ମାଗିଲେ ଆପଣଙ୍କର ଅପିଲ ପରେ ବି ସମ୍ପୂର୍ଣ୍ଣ ଏଣୁ କେମିତି ଏଇ ଦୁର୍ନୀତି ଲୋକ ଯାଇପାରିବ ଏବଂ ଆମ ଗାଁରେ ଭିଜିଲାନ୍ସ କିମ୍ବା ସିବିଆଇ ତଦନ୍ତ ହେଇପାରିବ ଆପଣମାନେ ସହଯୋଗ କଲେ ଆପଣଙ୍କର ନ୍ୟୁଜ ପାଖରେ ଆମେ ଚିର ଋଣୀ ହବୁ ଆମେ ଆପଣ ମାନଙ୍କୁ ଭରସାରେ ରହିଲୁ

ଆପଣ ଗଣତାନ୍ତ୍ରିକ ପଦ୍ଧତିରେ ପ୍ରତିବାଦ କରିବାର ଆପଣଙ୍କର ପୂରା ଅଧିକାର ଅଛି ଆପଣଙ୍କ ଜିଲ୍ଲା ଗୋଟିଏ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ଏଠି ବିକାଶ ପାଇଁ ପ୍ରଚୁର ଅର୍ଥ ଆସୁଛି ଭାରତ ସରକାରଙ୍କଠୁ ଆସୁଛି ରାଜ୍ୟ ସରକାରଙ୍କ ଯୋଜନାରେ ମଧ୍ୟ ଆର୍ଥିକ ବ୍ୟବସ୍ଥା ଅଛି ଯଦି ଯେତିକି ଅର୍ଥ ଯାଉଛି ଇଏ କା ଘରୁ ଦେଉନି କା ପକେଟ୍ରୁ ଦେଉନି ଇଏ ଓଡ଼ିଶା ଲୋକଙ୍କର ଝାଳବୁହା ଟିକସ ପଇସା ଆପଣଙ୍କ ପାଇଁ ଉଦ୍ଦିଷ୍ଟ ଅର୍ଥ ଯଦି କିଏ ଖାଇ ଦେଉଛି ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ଆପଣଙ୍କର ଦାୟିତ୍ୱ ଆଉ ଗଣମାଧ୍ୟମ ଭାବରେ ଆମର ଦାୟିତ୍ୱ ହେଉଛି ନିଷ୍ଠାର ସହିତ ସେଇ ପ୍ରସଙ୍ଗକୁ ଉଠାଇବା ବୀରେନ୍ଦ୍ର ବାବୁ ଗୋଟିଏ କଥା ମୁଁ ସ୍ପଷ୍ଟ କରିବି ଆପଣଙ୍କ ପାଖରେ ଆପଣ ଯେଉଁ କହୁଛନ୍ତି ଯେ କିଏ ଦେଖଉଛି ନ ଦେଖଉଛି ସେଇଟା ତ ମୋର ପ୍ରସଙ୍ଗ ନୁହେଁ କିନ୍ତୁ ଖାଲି ଖବର ବଡ଼ ହେବ ସେକ୍ରେଟେରିଏଟ୍ ଭିତରୁ ହେବ ମୁଖ୍ୟମନ୍ତ୍ରୀ କ'ଣ କହିବେ ମନ୍ତ୍ରୀ କ'ଣ କହିବେ ସଚିବ କ'ଣ କହିବେ ନହେଲେ କଲେକ୍ଟର କ'ଣ କହିବେ ଏହି ଖବର ଏଥିରେ ଅର୍ଗସର ବିଶ୍ଵାସ ତ ଅଛି ଖବର ଦେବା ପାଇଁ ପଡ଼ିବ କିନ୍ତୁ ତାଠୁ ବଡ଼ ବିଶ୍ୱାସ ଆରି ଉପରେ ଅଛି ଖବର ଏଇମାନଙ୍କୁ ନେଇକି ହେବା କଥା ଯେଉଁମାନଙ୍କ କଥାକୁ କେହି ଶୁଣୁନାହାନ୍ତି ଆପଣ ମୟୂରଭଞ୍ଜ ଜିଲ୍ଲାର ଏମ୍ଏନ୍ ଆର୍ଜେ ହେଉ ଚେକ୍ ଡ୍ୟାମ୍ ହେଉ ଇଏ ପ୍ରସଙ୍ଗକୁ ନେଇକି ଆପଣ ଗଣତାନ୍ତ୍ରିକ ପଦ୍ଧତିରେ ଆନ୍ଦୋଳନ କରୁଛନ୍ତି ଆପଣଙ୍କର ପୁରା ଅଧିକାର ଅଛି ବଡ଼ ବଡ଼ କଥା କାହାକୁ କିଏ ଲାଗିପାରେ ଅର୍ଗସ ପାଇଁ ବଡ଼ କଥା ହେଲା ତୃଣମୂଳ ସ୍ତରରେ ଯେଉଁ ସାଧାରଣ ଗରିବ ଲୋକ ଅଛି ଯା ସ୍ୱରକୁ ଶୁଣେଇବା ପାଇଁ जा सोरो ऊपर पर्यंत निर्णय नऔथिबा लोक पर्यंत पहुँची पारु नाही सेई भलिया जगा रे को सोरो को बडो करैकी पहुंचेइ बापई अर्गसर उत्पत्ति हेछि अर्गस एथि पई अछि जो विषय को देखिबा तृणमूल स्तरर जहा को के भावुची ये छोटिया खबर आपको बडो करबा आ ଆର ପ୍ରତିକ୍ରିୟା ଯେଉଁମାନେ ପ୍ରଶାସନିକ ଅଧିକାରୀମାନେ ଆର ଦାୟିତ୍ୱରେ ଅଛନ୍ତି ମୟୂରଭଞ୍ଜ ଜିଲ୍ଲାରେ ହୁଅନ୍ତୁ ବା ସଚିବାଳୟରେ ହୁଅନ୍ତୁ ମନ୍ତ୍ରୀ ହୁଅନ୍ତୁ ଆଙ୍କଠୁ ଜବାବ ତଲବ କରିବା ଇଏ ଗଣମାଧ୍ୟମର ଦାୟିତ୍ୱ ଆପଣ ଆମ ଫୋରମ୍ରେ ଆସିଲେ ଆଉ ଅର୍ଗସକୁ ଗୋଟେ ଦାୟିତ୍ୱ ଦେଇକି ଗଲେ ଆଶା ରଖିଛନ୍ତି ଭରସା ରଖିଛନ୍ତି ଆଉ ଆମକୁ ଦାୟିତ୍ୱ ଦେଇଛନ୍ତି ଆପଣଙ୍କ অঞ্চলের যে দুর্নীতি হোচি তাখা আপনার আশা যদি আমি দেখে তো আপনার সমস্যার সমাধান হব সরোজবাবু মু জাঁনি আপন প্রোব্লেম আমি দেখাইলে সমাধান হব না গোটিয়ে কথা জাঁচি গণতন্ত্রের যেতবে সত সমস্যা বড় পাটি উঠে উঠা যায়ে যে দায়িত্ব থাকে যে ভাব ଆମର କହିବାର ଅଧିକାର ଅଛି ଆମକୁ କେହି କହିପାରିବେ ନାହିଁ ଗଣମାଧ୍ୟମ ସେଇଟାକୁ ଭାଙ୍ଗିକି ଯେଉଁକୁ ପ୍ରଶାସନ ଭାବୁଛି ସରକାର ଭାବୁଛି ଏମାନେ କହିବାକୁ କିଏ ଆମେ ସେମାନଙ୍କର ସ୍ୱରକୁ ରାଜରାସ୍ତାରେ ବଡ଼ ଆକାରରେ ବିତର୍କ କରିକି ଠିଆ କରିବୁ ଆଉ ମୋର ଦୃଢ଼ ବିଶ୍ୱାସ ଗଣତନ୍ତ୍ରରେ ଯେତେବେଳେ ଲୋକଙ୍କର ସ୍ୱର ବଡ଼ ହୁଏ ଗଣମାଧ୍ୟମ ମାଧ୍ୟମରେ ବିତର୍କିତ ହୁଏ ଗଣତାନ୍ତ୍ରିକ ବିଧିବ୍ୟବସ୍ଥାରେ ବ୍ୟବସ୍ଥା ଉପରେ ପ୍ରଭାବ ପକାଏ ପ୍ରଭାବ ପଡ଼ିବ ନ ପଡ଼ିବ ସିଏ ତ ପର କଥା ସରୋଜ ବାବୁ ଆମେ ପ୍ରତିଶ୍ରୁତିବଦ୍ଧ ଆପଣ ଯେଉଁ ପ୍ରସଙ୍ଗ ଉଠଉଛନ୍ତି ସେହିଭଳିଆ ପ୍ରସଙ୍ଗକୁ ବଡ଼ କରିବା ପାଇଁ ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି ଅର୍ଗସ୍ର ସମ୍ପାଦକ ଭାବରେ ଆପଣଙ୍କ ପ୍ରସଙ୍ଗକୁ ଆମେ ତ ଦେଖାଇଛୁ ଆହୁରି ବଡ଼ କରିକି ଦେଖାଇବୁ ଲୋକମାନଙ୍କୁ ଏକାଠି କରିକି ସେମାନଙ୍କ ସ୍ୱରକୁ ପ୍ରଶାସନ ଓ ସରକାର ପାଖରେ ବଳ କରିକି ପହଞ୍ଚେଇବୁ ଆଶା କରିବା ଆପଣଙ୍କର ଯେଉଁ ନାର୍ଯ୍ୟ ଅଧିକାର ରହିଛି ଯେଉଁଟା ଆପଣଙ୍କର ଅଧିକାର ସେ ଅଧିକାରରୁ ଆପଣଙ୍କୁ କିଏ ବାହାର କରିପାରିବ ନାହିଁ ନିଶ୍ଚିତ ଭାବରେ ଏ ପ୍ରସଙ୍ଗକୁ ଆମେ ବଡ଼ କରିକି ଆଗାମୀ ଦିନରେ ଉଠାଇବୁ ଏ ପ୍ରତିଶ୍ରୁତି ମୁଁ ଆପଣଙ୍କ ପାଖରେ ରଖୁଛି भद्रकू सरोज बाबू रे अछंती शरद बाबू अछंती शरद बाबू हेलो आगे शरद बाबू कह नमस्कार yeah. नमस्कार yeah. आगे कोन ସାର୍ ଚାନ୍ଦବାଲି ବ୍ଲକ ଗୋଟେ ଖଦାଳ ପୋଖରୀ ପଞ୍ଚାୟତରେ ସାର୍ ମହା ଦୁର୍ନୀତି ଏଠି ସାର ଚାଲିଛି କଣ ଦୁର୍ନୀତି ହଉଛି

নিশ্চিতভাৱে শৰদ বাবু আপোনাৰ আম ফমৰে আচিলে আপোন অঞ্চলৰ দুৰ্নীতি প্ৰসংগ কু উঠাইলে এম এন আৰ জি এছৰ কথা হ' আছ যোজনাৰ কথা হও অন্য়ৰকাৰী যোজনাৰ কথা হ' ফমৰে আপোনাৰ আচিলে আপোনাৰ প্ৰসংগ উঠাইলে ইয়ে তই ফমৰে লোক মানে দেখিব কিন্তু আপোন এই ভৰসাৰে আমি এই বিষয় আপোনাৰ আম পাখে উঠাইলে আম এই প্ৰসংগটো আমি বড় কৰিব যাৰ योग्य हिताधिकारी पाइला नै कि अज्ञ लोक पाइला राजनैतिक बाछ विचार रखिक हिताधिकारी चयन गरागलापणको रे काम लोक माने कलेनी मेसिन कला य सबै प्रसङ्ग आपणको गोट अनुरोध गरी आपण जो मशीन कामरो ମୋବାଇଲ୍ ଭିଡ଼ିଓ ତିଆରି କରନ୍ତୁ ଆଉ ଆମକୁ ଦିଅନ୍ତୁ ଆମେ ତ ଚେଷ୍ଟା କରିବା ଆମ ରିପୋର୍ଟର କ୍ୟାମେରାରେ ସିଏ ଆସୁ କିନ୍ତୁ ଆପଣଙ୍କ ମୋବାଇଲର ରେକର୍ଡ଼ ମଧ୍ୟ ଯଥେଷ୍ଟ ହେବ ଆପଣ ସଚେତନ ନାଗରିକ ଭାବରେ ଏତିକି କରନ୍ତୁ ଆମେ ନିଶ୍ଚିତ ଭାବରେ ଯୋଗ୍ୟ ଅଯୋଗ୍ୟର ତର୍ଜମା କରିବା ପାଇଁ ଆପଣଙ୍କ ଅଞ୍ଚଳରେ ନିଶ୍ଚିତ ଭାବରେ ଆମେ ପହଞ୍ଚିବୁ ଆଉ ଆପଣଙ୍କ ପ୍ରସଙ୍ଗକୁ ବଡ଼ କରିକି ଦେଖାଇବା ପାଇଁ ଚେଷ୍ଟା କରିବୁ संब, संबलपुर बुरलारू मधुबाबू अछंती वीडियो कॉन्फ्रेंसिंग माध्यम रे आज्ञा कुंत आज्ञा नमस्कार कुंत हैना हैना नमस्कार नमस्कार ऑर्गस चन ऑर्गस चनेल रो जते रिपोर्ट तो रचन सबे टिफिन की जनिस माने देखौ चन सेती भाई ताकू हम धन्यवाद जनौ जे

পেসেন্ট এটি বহু আসিছন্ সবু জায়গার আসুচন কিন্তু স্যার এবে এইটু জিলাপাল এইটু দেখি নাই যে অক্সিজেনটা ন তক তো যাই পারি তো সেইটি পেসেন্ট ভর্তি করা হইছে পুরা পেসেন্ট ফুল আটা সেটা পেসেন্ট ফুল বেলে পেসেন্ট মানে ডেলি যে প্রকার মরুচার অক্সিজেন পাই অক্সিজেন অভাব পাই ভেটিলেটর অভাব সেটা আমি কে কেউ করি না লোক কু বচাই পু সার আম করি কি না লোক কু বচাইবু উদয়গুর পুর সোশাল কাম করছু মু করুচু কিন্তু সাহায্য আমি সি সমিতি করি করে কিন্তু তা বচাইবার আমার পাঠের নাই নটর অনেক ডাক্তার মানে সে নিজে রাউন্ড করার কথা যা সিনিয়র ডাক্তার ভিজিট করবার কথা পুরা টোটাল সেইটা ভিজিট করু না

पेसेंट मान को कम से कम जुड़े लोक को रखी कि ताको परिजन संगे कथाटा लगे पार्टी सर बेले से माने जानी जे ना मो, मो छी कि मो भाई बची चाहिए किसी जना पड़ू पेशेंट पेसेंट गले पब्लिक को बाहर गेट बंद भितरे कौन हो सर कि जना आ आठात खबर रो सोलुशन कौन हाँ ମଧୁବାବୁ ନିଶ୍ଚିତ ଭାବରେ ଆପଣ ଗୋଟେ ଚିନ୍ତାଜନକ ପ୍ରସଙ୍ଗ ଉଠାଉଛନ୍ତି ଆମେ ଏକ ମହାମାରୀର ସାମ୍ନା କରୁଛେ ଆପଣ ଯେଉଁ ଯେଉଁ ପ୍ରସଙ୍ଗ କହୁଛନ୍ତି ସରକାର ଯେଉଁ ମାତ୍ରାରେ ପ୍ରସ୍ତୁତିର ସହିତ ମୁକାବିଲା କରିବା କଥା ବୋଧହୁଏ ଆପଣଙ୍କର ଅଭିଯୋଗ ହେଲା ভীমচাৰে আপোন জে সামাজিক কাৰ্যকৰ্ত লোকমান সাহায্য কৰিব অ লোক যাহায্য পাই কথা যেন পাই কথা গুৰুতৰ হলে যেণ্টিলেটৰৰ সুবিধা মিল যোগ মানে ৰে কণ স্বাস্থ্য ব্যৱস্থা অঁ পৰৱাৰ লোক পাখেৰে তাৰ বাৰ্তা পহিব কথা ইসবু প্ৰসংগ আপোন স্পষ্ট ভাৱেৰে প্ৰাঞ্জল ভাৱেৰে আপোনাৰ বৰ্ণনা কৰি নিশ্চিত ভাৱেৰে

ଭଲ ହେବ ଦେହ ଇଏ ହେବା ତ ଉଚିତ ଅଛି ଆପଣ ଆମ ସ୍କ୍ରିନ୍ରେ ସବୁ ବିଷୟକୁ ପ୍ରାଞ୍ଜଳ ଭାବରେ କହିଛନ୍ତି ଆଶା କରିବା ଭୀମସାର କର୍ତ୍ତୃପକ୍ଷ ସ୍ୱାସ୍ଥ୍ୟ ବିଭାଗ ରାଜ୍ୟ ସରକାର ଇଏ ସମ୍ପୂର୍ଣ୍ଣ ବିଷୟକୁ ଦେଖିବେ ବିଚାରକୁ ନେବେ ଏବଂ ଉପଯୁକ୍ତ ପଦକ୍ଷେପ ନେଇକି ଆପଣ ଯେଉଁ ଅପେକ୍ଷା ରଖିଛନ୍ତି ଜଣେ ସାମାଜିକ କାର୍ଯ୍ୟକର୍ତ୍ତା ହିସାବରେ ଆପଣଙ୍କର ଅପେକ୍ଷା ମଧ୍ୟ ପୂରଣ ହେବ ନିଶ୍ଚିତ ଭାବରେ ଆମେ ଏହି ଆଶା ସରକାରଙ୍କଠୁ ରଖିବା ଆଉ ଭୀମସାର କର୍ତ୍ତୃପକ୍ଷମାନଙ୍କଠୁ ରଖିବା ମାହାଙ୍ଗାରୁ ଦିଲ୍ଲୀପ ବାବୁ ଅଛନ୍ତି ଫୋନରେ ଦିଲ୍ଲୀପ ବାବୁ କୁହନ୍ତି ଆଜ୍ଞା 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 ଦୁଇ ହଜାର ଚଉଦ ମସିହା ଫେବୃଆରୀ ମାସ ଅଠେଇଶ ତାରିଖ ଦିନ ଆଜ୍ଞା ମୋ ସାନ ଭାଇ ଦୀପ୍ତିକାନ୍ତ ସାହୁକୁ ଆଜ୍ଞା ମର୍ଡ଼ର କରିଦେଲେ ଆଜ୍ଞା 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 ଦୁଇ ହଜାର ଚଉଦ ମସିହାରୁ ମୁଁ ଆଜ୍ଞା ପୋଲିସ ଷ୍ଟେସନ୍ରେ ଏଫ୍ଆଇଆର୍ କଲି আজ্ঞা আগে যে মুখ্য অভিযুক্ত যে প্রশান্ত রাউত তা না পুলিশ আজ্ঞা সিডি রা চার রু আজ্ঞা তা না কাটি দে আজ্ঞা রাজ্যপাল মুখ্যমন্ত্রী এবং ডিজি পুলিশ ওড়শা সমস্ত কোণি এবং মু আজ্ঞা নহ মোপরে আজ্ঞা নয়াগড় পরামা সূচনা অধিকার কর্মী সন্দা রঞ্জন দাস আ আদিত্য বাপা মা উদার আজ্ঞা আমি পথাল সমস্ত যশটি পর্যায়ে সে আমি আপনার চ্যানেল মাধ্যমে মুখ্যমন্ত্রী কি নবেদন করুচু আমায় প্রদান করতু যদি আমি সেদিকে তাহলে আমি ওড়শা সরকার অপারগতা নেই আমি পার্লামেঁট আয়োগের আগে যাই পার্লিয়ামে জনাইবুম পার্লিয়ামেঁট আগে ধারণার বসে নিষ্পতিছু এবং আপনার সহযোগ আমি নিশ্চিন্ত আবশ্যকীয় দিলীপ বাবু আপনার গোটে যে প্রসঙ্গ উঠেছেন ইয়ে নিশ্চিত ভাবরে চিন্তার বিষয় আপনার মুখ্যমন্ত্রী আপিল করুচন্তি। দেশর সংসদ আগরে ধারণা দেওয়া পর্যন্ত জনাইব পর্যন্ত কথা কৌঁচ ই গোটি গণতান্ত্রিক রাষ্ট্রের নাকরিক অধিকার କିନ୍ତୁ ଆମର ଯେଉଁ ବିଧିବ୍ୟବସ୍ଥା ତିଆରି ହୋଇଛି ଆପଣ ଯେଉଁଠି ଏଫ୍ଆଇଆର୍ ଦେଲେ ଥାନାରେ ଉପଯୁକ୍ତ ତଦନ୍ତ କରିକି ସାକ୍ଷୀ ପ୍ରମାଣକୁ କୋର୍ଟରେ ଉପସ୍ଥାପିତ କରିକି ପ୍ରମାଣ ଆଧାରରେ ଦଣ୍ଡିତ କରାଇବା ଇଏ ପୋଲିସର ଦାୟିତ୍ୱ ଗୋଟିଏ କଥା ଆପଣଙ୍କ କଥାରୁ ସ୍ପଷ୍ଟ ଆପଣ ଆପଣ ଯେଉଁ ଅନ୍ୟ ପରିବାରମାନଙ୍କର ନାଁ କହୁଛନ୍ତି ଦୀର୍ଘ ଦିନରୁ ସେମାନେ ନ୍ୟାୟ ପାଇଁ ଲଢ଼େଇ କରୁଛନ୍ତି ସମସ୍ତଙ୍କର ଅଭିଯୋଗ ପୋଲିସ୍ ଠିକ ଭାବରେ ତଦନ୍ତ କରିଲା ନାହିଁ ଆଉ ଯେଉଁମାନେ ସରକାରୀ ବ୍ୟବସ୍ଥାର ପୃଷ୍ଠପୋଷକତାରେ ଅଛନ୍ତି ସେମାନେ ଏହି ମର୍ମନ୍ତୁଦ କ୍ରାଇମ୍ ପଛରେ ସେମାନଙ୍କର ହାତ ଅଛି ନିଶ୍ଚିତ ଭାବରେ ଇଏ ଚିନ୍ତାର ବିଷୟ ଆପଣ ଏ ପ୍ରସଙ୍ଗକୁ ବାରମ୍ବାର ଉଠଉଛନ୍ତି ଚଉଦ ମସିହାର ମୃତ୍ୟୁରୁ ନେଇକି ଆଜି ପର୍ଯ୍ୟନ୍ତ ତଦନ୍ତରେ ଆପଣ ଖୁସି ନାହାନ୍ତି ଆପଣଙ୍କ ଭଳିଆ ଅନେକ ପରିବାରର ନାଁ ନେଉଛନ୍ତି ନିଶ୍ଚିତ ଭାବରେ ଇଏ ଆମର ଦାୟିତ୍ୱ ଗୋଟିଏ ପୀଡ଼ିତ ପରିବାରକୁ ଉପଯୁକ୍ତ ସମୟ ଦେଇକି ତାଙ୍କ ପ୍ରସଙ୍ଗକୁ ବିତର୍କିତ କରିବା ଇଏ ହେଲା ଗଣମାଧ୍ୟମର ଦାୟିତ୍ୱ ଏ ଦାୟିତ୍ୱକୁ ବିଗତ ଦିନମାନଙ୍କରେ ଆମେ ନିଷ୍ଠାର ସହିତ ପାଳନ କରିଛୁ ଆଉ ଆମେ ପ୍ରତିଶ୍ରୁତିବଦ୍ଧ ଏହାକୁ নিশ্চিত ভাৱে আগামী দিন মানে আগক নাবা আপোনাক মতিশ্ৰুতি দিয়ে আপোনাৰ যাব আক্টিভিটি কৰবে গণতান্ত্ৰিক পদ্ধতিৰে প্ৰত্যাদ কৰিব আপোনাৰ অধিকাৰ আমি তাক দেখাব তাৰ সৈতে এইযোৰ বিষয় কথা ক'লে অনেক কথা পুলিচ কেতে তদন্ত কল তাৰ দায়িত্ব কৰিবচিত কিন্তু গণমাধম ভাৱেৰে আমাৰ দায়িত্ব ঘটনা ভিতৰকো পচিবা ଆମ ରାସ୍ତାରେ ତଦନ୍ତ କରିବା ଏବଂ ଯେଉଁ ମତ ଭିନ୍ନ ମତ ରହିଛି ସବୁ ବିଷୟକୁ ସମାଜ ଆଗରେ ଉପସ୍ଥାପିତ କରିକି ବିତର୍କ ମାଧ୍ୟମରେ ଲୋକମତ ତିଆରି କରିବା ଆମେ ତ ଟ୍ରାଏଲ କରିବୁନୁ ରାୟ ପ୍ରକାଶ କରିବୁନୁ କିନ୍ତୁ ଗଣତନ୍ତ୍ରରେ ଗଣମାଧ୍ୟମର ଦାୟିତ୍ୱ ହେଉଛି ପକ୍ଷ ବିପକ୍ଷର କଥାକୁ ବିତର୍କ ମାଧ୍ୟମରେ ଉପସ୍ଥାପିତ କରି লোকমান আগৰে গোটেই আৱেৰনেছ তিয়াৰী কৰা সেই কাম আমাৰ দায়িত্ব আৰু সেই প্ৰক্ৰিয়াৰে হুত পুলিচ কু যদি ভুল ৰাস্তাৰে যাওঁ ঠিক ৰাস্তাৰে আচাৰপাই সময়ৰে বাধ্য বাধকতাৰ পিছিতিয়াৰী হুই নিশ্চিতভাৱে আমি আশা কৰিব অৰ্গছ গোটেই গণমাধ্যম আজি আপোনালোক মোবাইল ফোনৰে দেখা যায় আগামী খুব কম দিন ভিতৰত আমি আপোনালোক টিভিৰে আচিব আপোনাৰ ଆମକୁ ଟିଭିରେ ଦେଖିବେ ଆପଣଙ୍କ ଘରେ ଘରେ ଆମେ ପହଞ୍ଚିବୁ ଆପଣଙ୍କ ଟିଭି ସ୍କ୍ରିନରେ ମୁଁ ପ୍ରତିଶ୍ରୁତି ଦେଉଛି ଆପଣଙ୍କ କଥାକୁ ବଡ଼ ଆକାରରେ ଆମେ ଉପସ୍ଥାପିତ ନିଶ୍ଚିତ ଭାବରେ କରିବୁ କଟକରୁ ପଞ୍ଚୁଧର ସାମଲ ଅଛନ୍ତି ଫୋନରେ ପଞ୍ଚୁ ବାବୁ କୁହନ୍ତୁ ସାର୍ ନମସ୍କାର ମୁଁ କିଶୋରନଗର କହୁଥିଲି କିଶୋରନଗରକୁ ଆଜ୍ଞା ଆଜ୍ଞା ସାର୍ ଆମେ ଆମର ଏପଟେ ଚାରି ପାଞ୍ଚ ଖଣ୍ଡ ଗ୍ରାମର

পা আমার মানে দুশ একর বিলের পা যাও নিলেটর বারম্বার অনুরোধ করে তহসিলদার কালে সে আসু না কি তার কৌশল সমাধান কি করু না নিশ্চিত ভাবে পঞ্চুবাবু আপনার ফোরম রে আসলে আপনার প্রসঙ্গ উঠেলে ইয়ে আমর দায়িত্ব আমি সেই নালো পাখক যাবু ଯେଉଁ ଚାଷୀମାନଙ୍କ ବିଲରେ ପାଣି ପହଞ୍ଚିବା କଥା ପାଣି ପହଞ୍ଚୁ ନାହିଁ ସେମାନଙ୍କର କଥାକୁ ଦେଖେଇବୁ ସେମାନଙ୍କ ସହିତ ଯେଉଁମାନଙ୍କର ଦାୟିତ୍ୱ ପାଣି ପହଞ୍ଚେଇବା ନାଳର ପୁନରୁଦ୍ଧାର କରିବା ଆପଣଙ୍କ ଜମିକୁ ତ ଜଳସେଚିତ ସରକାରଙ୍କ ରେକର୍ଡ଼ରେ ଆଜି ବି ଥିବ କାରଣ ନାଳ ଅଛି ନାଳ ପୋତି ହୋଇଗଲାଣି କାଟିକି ଲୋକ ମାଡ଼ି ବସିଲେଣି ଇଏ ସରକାରଙ୍କର ଦାୟିତ୍ୱ ନାଳକୁ ସୁରକ୍ଷିତ କରିବା ତା ମାଧ୍ୟମରେ ପାଣି ଆପଣଙ୍କ ବିଲରେ ପହଞ୍ଚେଇବା କିଶୋରନଗର ଅଞ୍ଚଳର ଅର୍ଥନୀତି ସହିତ ଚାଷ ସହିତ ଅମଳ ସହିତ ଆର ଗୋଟିଏ ବଡ଼ ସମ୍ପର୍କ ଅଛି କିଶୋରନଗର ଅଞ୍ଚଳର ଲୋକଙ୍କ ଜୀବନ ଜୀବିକାର ଇଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଜଳସେଚନ ଆକୁ ନିଶ୍ଚିତ ଭାବରେ ଆମେ ବଡ଼ ପ୍ରସଙ୍ଗ କରିବୁ ଆପଣଙ୍କ ପାଖକୁ ଯିବୁ ଆପଣଙ୍କ ସହଯୋଗରେ ଯେଉଁମାନେ ପ୍ରଭାବିତ ଲୋକ ଅଛନ୍ତି ସେମାନଙ୍କ ପାଖରେ ପହଞ୍ଚିକି ଏ ପ୍ରସଙ୍ଗକୁ ବଡ଼ କରିବା ପାଇଁ ଚେଷ୍ଟା କରିବୁ ବୋଧହୁଏ ଆପଣ ଆମ ଫୋରମ୍ରେ ଆସିକି ଇଏ ପ୍ରସଙ୍ଗ କହିବାର ଉଦ୍ଦେଶ୍ୟ ଏଇଆ ହେଇଥିବ ଯେ ଆମେ ଗଣମାଧ୍ୟମ ଆକୁ ବଡ଼ କରିଲେ ହୁଏତ ପ୍ରଶାସନ ଆପଣଙ୍କ ଦୁଃଖକୁ ବୁଝିବ ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି ଆସନ୍ତା ସପ୍ତାହ ଶେଷ ହେବା ପୂର୍ବରୁ ଆମେ ଆପଣଙ୍କ ପ୍ରସଙ୍ଗକୁ ବଡ଼ କରିକି ଦେଖେଇବୁ ଆଉ ଆଶା କରିବୁ ସ୍ଥାନୀୟ ପ୍ରଶାସନ ଆର ସ୍ଥାୟୀ ସମାଧାନର ରାସ୍ତା ବାହାର କରିବ କୁଚିଣ୍ଡାରୁ ଭିକି ସାହୁ ଅଛନ୍ତି ଭିଡ଼ିଓ ମାଧ୍ୟମରେ ଭିକି ବାବୁ କୁହନ୍ତୁ ନମସ୍କାର ନମସ୍କାର ଭିକି ବାବୁ ଆମେ ଉତ୍ତର ଦେଇ উত্তৰ কাৰ্যক্ৰম কু বহুত প্ৰশংসা কৰোঁ ব্যক্তিগত ভাৱে কুচিণ্ডা অঞ্চলৰ কু কুচিণ্ডা হৈ কুচিণ্ডা বহুত দৰ্শক অ কিন্তু জানিব যে বহু দিন এই টেলিভিজন আছে গ্ৰাউণ্ড জিৰো ৰখ প্ৰত্যেক ঘটনা দুৰ্ঘটনাৰ আপোনাৰ নম্বৰ ওৱান চেনেল কেনে হ'ব তথা জানিব ই নম্বৰ ওৱান হ'ব সেইটো আপোনাৰ হাতৰে অঁ আপোনাৰ যদি দেখিব আমি নম্বৰ ওৱান হ'ব কিন্তু আপোনাৰ আপোনালোক প্ৰসংগ কু বিনা ডৰৰে বিনা ভয়ে নিষ্ঠাৰ সৈতে যোট খবৰ ভাবিকি দেখাও নহ'লে ସେମାନଙ୍କ ସାମ୍ନାରେ ଆପଣ କୁଚିଣ୍ଡା ଭଳିଆ ଅଞ୍ଚଳର ଖବରକୁ ବଡ଼ କରିକି ଆମେ ଦେଖେଇବାର ପ୍ରତିଶ୍ରୁତି ଦେଉଛୁ ଭଗବାନଙ୍କ ଇଚ୍ଛା ଆମେ କେତେ ଶୀଘ୍ର ସାଟେଲାଇଟ୍ରେ ଆସିବୁ ଆମର ଇଚ୍ଛା ତ ଖୁବ୍ ଶୀଘ୍ର ଆସୁ ଯଦି ଭଗବାନ ଚାହାନ୍ତି ଆଗାମୀ ଗୋଟିଏ ମାସ ଭିତରେ ମଧ୍ୟ ଆମେ ଆସିବାର ପ୍ରସ୍ତୁତିରେ ଅଛୁ ଉପରବାଲାର ଇଚ୍ଛା ସବୁ ପ୍ରସ୍ତୁତି ଠିକ୍ ରହିବ ଆଉ ଆମେ ଆପଣଙ୍କ ଟିଭିରେ

ଜଣେ ବାସିନ୍ଦା କହୁଛି ଦଳିତ ସାହି ବିଭିନ୍ନ ସାହିତରେ ଅଛି ମହାବାତ୍ୟାରେ ସାଧାରଣ ଦଳିତ ଲୋକଙ୍କର ଯାହାର ଘର ସମ୍ପୂର୍ଣ୍ଣ ଭାଙ୍ଗିଗଲା ଏବେ ବି ପଲିଥିନ୍ ତଳେ ବସି ଅଛନ୍ତି ତେଣୁ ସେମାନଙ୍କୁ ସରକାରଙ୍କ ତରଫରୁ ଆମେ ବ୍ଲକ ପ୍ରଶାସନ ଏବଂ ତହସିଲ ପ୍ରଶାସନ ପାଖରେ ବିଭିନ୍ନ ଅଭିଯୋଗ କଲେ ସୁଦ୍ଧା ଆଜିକାଲ ସେମାନଙ୍କୁ টঙ্কাটিয়ে মধ্য সরকারি সহায়তা দিয়া গলানি এবং পঞ্চানব্বই হাজার মধ্য পাইলে না আমি এই বাবদে তহসিলদার পাখে বহু অভিযোগ কলু এবং বিজ্ঞ পাখে অভিযোগ কলু এমানে মধ্য যাই অভিযোগ কলে দুখৰ কথা এমানে কোন ভারতবর্ষের সে সাংবিধানিক অধিকার নাই এর বঞ্চিত হবে তেমন মু অনুরোধ করছি আপনার টিকি আপনার রাজকিশোর বাবু ଏ ଯେଉଁ ପିପିଲି ନିର୍ବାଚନ ଚାଲୁଛି ବଡ଼ ପ୍ରସଙ୍ଗ ହେଇଛି ଫନି କ୍ଷତିଗ୍ରସ୍ତଙ୍କୁ ସହାୟତା ମିଳିଲା ନାହିଁ ସରକାର କହିଛନ୍ତି ଆମେ ଶୀଘ୍ର ପହଞ୍ଚାଇ ଦେବୁ ସରକାର ପହଞ୍ଚାଇବେ ନ ପହଞ୍ଚାଇବେ ସେଇଟା ତ ଭିନ୍ନ କଥା କିନ୍ତୁ ଆପଣଙ୍କ ଅଞ୍ଚଳର ଲୋକଙ୍କର ପଲିଥିନ୍ ତଳେ ଦୀର୍ଘ ଦିନରୁ ରହୁଥିବା ଲୋକଙ୍କର ଦୁଃଖ ଦୁର୍ଦ୍ଦଶାକୁ ଦେଖାଇବା ଆମର ଦାୟିତ୍ୱ ଆଉ ଯଦି ପଞ୍ଚାନବେ ହଜାର ଟଙ୍କା କ୍ଷତିପୂରଣ ଆକାରରେ ଭାଙ୍ଗି ଯାଇଥିବା ଘର ବାବଦରେ ପଇସା ମିଳିବାର ବ୍ୟବସ୍ଥା ତିଆରି ହୋଇଛି ଆପଣମାନଙ୍କ ପାଖରେ କାହିଁକି ପହଞ୍ଚାଇବନି ପହଞ୍ଚିବ ନାହିଁ ଆର ଉତ୍ତର ମାଗିବାର ଅଧିକାର ଆପଣ ଆମେ ଆପଣଙ୍କ ପ୍ରଶ୍ନର ପ୍ରତିନିଧି ହେବା ପାଇଁ ପୂରା ପ୍ରସ୍ତୁତ ଗୋପ୍ରେ ଆପଣଙ୍କ ଗାଁକୁ ଯିବୁ ଆପଣଙ୍କ ଗାଁର ନିଛକ ଚିତ୍ରକୁ ଆମେ ଦେଖାଇବା ପାଇଁ ଚେଷ୍ଟା କରିବୁ ନିଶ୍ଚିତ ଭାବରେ ଆମେ ଏ ପ୍ରସଙ୍ଗକୁ ବଡ଼ କରିବା ପାଇଁ ଚେଷ୍ଟା କରିବୁ सानु ससमल वीडियो कॉन्फ्रेंसिंग माध्यम रे अछंती सानु बाबू कुंत आज मु फॉर्म को ऑफिस गुटिए कथा धरे पई चाहिगे आगे आगे जो पैरामेडिक कर्मचारी 7 8000 पैरामेडिक कर्मचारी आगे आगे से धारणा रे बसचंती तांका कथा सरकार सुनु नहंती द्वितीय तो वैक्सीनेशन पई जो स्वास्थ्यकर्मी को सरकार नै कियंती आगे एबे तो तांकू प्रत्येक दिन वैक्सीनेशन हेई परु नाही आगे ओडिसा रे वैक्सीन ओभाव जको प्रत्येक दिन वैक्सीनेशन हेई परु नाही

সরকার নিযুক্তির কথা এবার আহরি আহ গুরুত্বপূর্ণ হয়ে যাচ্ছে কারণ কোভিড রিতীয় লহরীতে সারা দেশ অসাধ্য কোভিড সহিত যুদ্ধ করুছি এই সময় যেতবে লোক কোভিড আক্রান্ত হেবে সেখানে সহায়তা পচাইবা সে উত্তম স্বাস্থ্যসেবা যোগাই দেওয়া তার মেদণ্ড সেই স্বাস্থ্যকর্মী মানে করবে ଯେଉଁମାନେ ରାଜରାସ୍ତାରେ ଧାରଣା ଦେଇକି ଦୀର୍ଘଦିନ ଧରି ବସିଛନ୍ତି ଇଏ ତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସାରା ଓଡ଼ିଶାବାସୀ ଯେତେବେଳେ କୋଭିଡ଼ ସହିତ ଦ୍ୱିତୀୟ ଦଫାରେ ଯୁଦ୍ଧ କରୁଛନ୍ତି ସେତେବେଳେ ନିଶ୍ଚିତ ଭାବରେ ସରକାରଙ୍କର ଦାୟିତ୍ୱ ଏଇ ଯେଉଁ ସ୍ୱାସ୍ଥ୍ୟକର୍ମୀମାନେ ଅଛନ୍ତି ପୂର୍ବରୁ କାମ କରୁଥିଲେ ତାଙ୍କୁ ପୁଣି ଥରେ ବସେଇବା ପୁଣି ଥରେ ବସେଇକି ଯେତିକି ଆମର ସ୍ୱାସ୍ଥ୍ୟ ଭିତ୍ତିଭୂମିରେ ସ୍ୱାସ୍ଥ୍ୟକର୍ମୀଙ୍କର ପରମାନେଣ୍ଟ ପୋଷ୍ଟ ଅଛି ଇଏମାନଙ୍କୁ ଯଦି ସେଇ ଜାଗାରେ ବସେଇ ଦିଆଯାଏ କୋଭିଡ଼୍ କ'ଣ ଅନ୍ୟ ସମୟରେ ମଧ୍ୟ ସ୍ୱାସ୍ଥ୍ୟ ସେବାକୁ ଏମାନେ ଉନ୍ନତ କରିପାରିବେ ତେଣୁ ସରକାର ଆପଣ ଯେଉଁ ଦାବି କରୁଛନ୍ତି ଇଏ ବାରମ୍ବାର ବିତର୍କିତ ହୋଇଛି ମୋର ଅପେକ୍ଷା ସରକାର ଏ ପ୍ରସଙ୍ଗକୁ ବୁଝିବେ ଆଉ ତୁରନ୍ତ কোভিড হসপিটাল যে খোলিবার আবশ্যকতা তো হচ্ছে এবে এই মানারা স্বাস্থ্যকর্মী মানারা পড়ি স্ট্রেংদে করবে আস্যসেবা ঠিক ভাব পচা যাইপার ওশার বহু অঞ্চলের লোক মানে আশঙ্কা ব্যক্ত করুম স্বাস্থ্যসেবা ঠিক ভাবে পঁচি পড় নিশ্চিত ভাবে আমার স্বাস্থ্যকর্মী মান ভূমিকা ପ୍ରସଙ୍ଗରେ ଗୁରୁତ୍ୱପୂର୍ଣ୍ଣ ସେମାନଙ୍କୁ ପୁନଃ ନିଯୁକ୍ତିର ଆବଶ୍ୟକତା ନିଶ୍ଚିତ ଭାବରେ ଅଛି ଆପଣ ଏ ପ୍ରସଙ୍ଗକୁ ଆମ ଫୋରମ୍ରେ ଉଠାଇଲେ ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ମୋର ସହଯୋଗୀ ଅପୂର୍ବ ଅଛନ୍ତି ସାମାଜିକ ଗଣମାଧ୍ୟମରେ ଆମ ପାଇଁ କ'ଣ କ'ଣ ମତାମତ ରହିଛି ଅପୂର୍ବ ଆମକୁ ଜଣାଇବେ ଅପୂର୍ବ ଆମର ଦର୍ଶକମାନଙ୍କର କ'ଣ ରହିଛି ମତାମତ बिल्कुल लोकों पाखे वार्ता पहुँचुचे आम साटेल आसूचे जेहेतु बहुत सारा होर्डिंग आम मारचे लोकों मध्य उत्साह बढ़ी जहाँकि सोशियाल मीडिया मुझकी कमेन्टगुड़ी चेक करी भिक्की साहू इनु दास सानु सासमलाम सहित तो मनोज कुमार प्रधान त सहित प्रियनाथ बेहरा रेड्डी निरोज कुमार हरिश्चंद्र दास सतोष पात्र रेड्डी प्रशांत साहू महत सोशियाल मीडिया मध्यम सहित जोड़ी होते रंजन कुमार दास प्रदीप्त कुमार महापात्र लिखीन अर्ग सबुळे लोक आम्ही आस्था निश्चित जितीपारी लोक प्रशांत महा लिखीन उत्कळ हस्पिटाल विषय किती कुतंतु जे उत्कळ हस्पिटाल को शोषण करू आम्ही गोटे न्यूज प्रसारण प्राय करड मिलियन लोक पाखे पहचिची तर सह प्रशांत महांदी लिखिन जिस फ बाबा वैष्णवपुरी जो प्रसंग को आम्ही सप्ताहू अधिक दला उठवली भाव अन्याय से प्रश्न कर

ପଞ୍ଚୁଧର ସାମଲ ଏ ସମସ୍ତ ଆମ ସହିତ ଯୋଡ଼ି ହୋଇଛନ୍ତି ଫେସବୁକ୍ରେ ଏବଂ ଜୁମ୍ ମାଧ୍ୟମରେ ଏମାନଙ୍କ ବ୍ୟତୀତ ଆହୁରି ଅନେକ ଲୋକ ମଧ୍ୟ ଆମ ସହିତ ସିଧାସଳଖ ଏଥିରେ ସାମିଲ ହୋଇଥିଲେ ଏବଂ ସମସ୍ତଙ୍କର ଗୋଟିଏ ପ୍ରଶ୍ନ ଯେ ଆମେ ଆସୁଛେ ସାଟେଲାଇଟ୍ରେ ଲୋକଙ୍କ ହାରା ହେଉଛେ ଲୋକଙ୍କ ସ୍ୱରକୁ ପ୍ରଶାସନ ପାଖରେ ପହଞ୍ଚାଉଛେ ତେଣୁ ସମସ୍ତେ ଆମକୁ ବେଷ୍ଟ୍ ୱିସେସ୍ ମଧ୍ୟ ଦେଉଛନ୍ତି ନିଶ୍ଚିତ ଭାବରେ ଅପୂର୍ବ ଆମେ ତ ଲୋକଙ୍କୁ ଲୋକମାନଙ୍କୁ ପ୍ରତିଶ୍ରୁତି ସହିତ ଘୋଷଣା କରିସାରିଛୁ ଖୁବ ଶୀଘ୍ର আমি স্যাটেলাইট্র আসিবু ওডিসার লোক মান ঘর টি ভি চ্যানেল আসবু অপূর্ব গোটিয়ে কথা আমার দর্শক মানুষ কিন্তু চাহবি পাখা পাখি তিন বর্ষ পূর্বু অর্গস্ট যেতবেলা ওড়িশিত চ্যানেল মানে লে যে মানে টিভি উপলব্ধ অ সামাজিক গণমাধ্যম উপস্থিত অনেক টিভি রহল না কেৱল সামাজিক গণমামৰে ৰোঁ আমি মোবাইল ফোন ৰে আচু সেইবাবে লোক মানে কওঁ মোবাইল ফোনৰে লোক কেতেখিব লোক কণ সতৰে মোবাইল ফোনৰে টিভি ভা দেখি পাৰিব লোক মানে অপেক্ষা ৰখিব অৰ্গছ ভা গোটেই চানেল টো আমাৰ প্ৰসংগ দেখা যাওঁ অপূৰ্ব আমি চাংগৈকি কাম কৰোঁ ଆମର ପ୍ରତିନିଧିମାନେ ଜିଲ୍ଲା ସ୍ତରରେ ବ୍ଲକ୍ ସ୍ତର ପର୍ଯ୍ୟନ୍ତ ଅଛନ୍ତି ଯେତେବେଳେ ଓଡ଼ିଶାରେ ଯେଉଁଠି ସମସ୍ୟା ହେଉଛି ସେଠି ଲୋକମାନେ ଅର୍ଗସ୍କୁ ଖବର ପଠଉଛନ୍ତି ଯେ ଆମର ଏ ସମସ୍ୟା ଅଛି ଆମକୁ ଦେଖାନ୍ତୁ ଅପୂର୍ବ ଆମେ ଆମ ଦର୍ଶକମାନଙ୍କୁ କହିଛୁ ବଡ଼ ଖବର କାହାକୁ କୁହାଯାଏ ସଚିବାଳୟ ଭିତରେ ମୁଖ୍ୟମନ୍ତ୍ରୀ ଯେଉଁଟା କହିଲେ মন্ত্রী মানে যেটা কহলে সচিব মানে যেটা কহলে বিকাশর গোলাপি চিত্র এই মানে দেখাইলে কলেকটর মানে কহিল এইটা বড় খবর না গাঁ গন্ডার অপহঞ্চ অঞ্চলের যে স্বরূপ কি সেইটা বড় খবর আমি অর্গসরে প্রথম গুরুত্ব উপেক্ষিত লোককে দেখছ প্ৰসংগ কু উঠাইছোঁ আও যেতিয়া এই চেনেল ডিজিটেল মোডে আৰম্ভ কৰিব আমি যোজনা কৰি লোক সৈতে কথা হ'ল লোক মানে আশংকা ব্যক্ত কৰু খবৰ নেতা অভিনেতা অপৰাধ এই দুনি বড় বড়োক যদি ন নব লোক খবৰক দেখিব নাহি আপোনাৰ ক'লে অপূৰ্ব যে उत्कल हस्पिटाल गोटे साधारण लोक जे नड़ा छपर घरे रहे जार पा मरी जा प्रसंग को आम बड़ करूँ आढ़ मिलियन लोक देखिले पंदर लक्ष लोक देखिले मान हो आज ओडार लोक मैने जो प्रसंग को देखु पसंद करूँ ମୁଁ ଓଡ଼ିଶାର ଲୋକମାନଙ୍କ ପାଖରେ କୃତଜ୍ଞ ଗୋଟିଏ ଛୋଟିଆ ଉଦ୍ୟମକୁ ଗୋଟିଏ ସାଧାରଣ ଘରର ପିଲାମାନଙ୍କର ଉଦ୍ୟମକୁ ନିଷ୍ଠାକୁ ଆପଣମାନେ ସ୍ୱୀକୃତି ଦେଲେ ସମ୍ମତି ଦେଲେ ଅର୍ଗସକୁ ଓଡ଼ିଶାରେ ଗୋଟିଏ ବ୍ରାଣ୍ଡ ବନେଇଲେ ଆପଣମାନେ ବ୍ରାଣ୍ଡ ବନେଇଲେ ଆମେମାନେ ଆମର ପରିଶ୍ରମରେ ଲୋକମାନଙ୍କୁ ଏକାଠି କଲୁ ଇଏ ଗୋଟିଏ ସୁଯୋଗ ତିଆରି କଲା ଅର୍ଗସକୁ ମୋବାଇଲ ଫୋନ୍ରୁ ଆପଣଙ୍କ ଟିଭି ପର୍ଯ୍ୟନ୍ତ ନେବା ପାଇଁ ଖୁବ ଶୀଘ୍ର ଯଦି ଭଗବାନ ଚାହାନ୍ତି ଆସନ୍ତା ମାସେ ଭିତରେ ଆମେ ଆପଣଙ୍କ ଟିଭିରେ ଉପଲବ୍ଧ ହେବୁ କିନ୍ତୁ ଗୋଟିଏ କଥାରେ ଆମେ ପ୍ରତିଶ୍ରୁତିବଦ୍ଧ ଖବର ମାନେ ଅର୍ଗସ ଅର୍ଗସ ମାନେ ସତ୍ୟର ସନ୍ଧାନ ଅର୍ଗସମାନେ ସବୁବେଳେ ଲୋକଙ୍କ ସାଥିରେ ଆମେ ଲୋକଙ୍କ ସାଥିରେ ଠିଆ ହେବୁ ଆଉ ଯାହା କହିବୁ ସତ କହିବୁ ନିଛକ ସତ କହିବୁ ଆଉ ବିନା ଡରରେ ବିନା ଚିନ୍ତାରେ ଆପଣଙ୍କ କଥାକୁ ସୋସାଇଟି ଆଗରେ ବିତର୍କ କରିକି ଠିଆ କରିବୁ ଜାଣିଛୁ ଯେତେବେଳେ ସତ କୁହାଯାଏ ଯାହାକୁ ଟିକେ ବାଧେ ସିଏ ରାଗେ ସେ ଚିନ୍ତା ଆମ ମନରେ ନାହିଁ ଯିଏ ବ୍ୟବସ୍ଥାରେ ଅଛି যে ব্যবস্থা চলাউছে তার দোষ দুর্বলতা সি ভাবে মো দোষ দুর্বলতা দেখা অনেক ক্ষমতা অ পাখে শক্তি অর্শক বন্ধু গণতন্ত্রের সবুঠ বড় সবু শক্তিশা হল দেশর সাধারণ লোক আমি দেশর রাজ্য সাধারণ লোক সাগে ঠিয়া হবু ମାନେ ସବୁଠୁ ଶକ୍ତିଶାଳୀ ଲୋକର ପ୍ରତିନିଧିତ୍ୱ କରିବୁ ସେଥିପାଇଁ ଆମେ ନିର୍ଭୟ ସେଥିପାଇଁ ଆମେ ସବୁବେଳେ ଲୋକଙ୍କ ସାଥିରେ ଦର୍ଶକ ବନ୍ଧୁ ସମୟର ସ୍ୱଳ୍ପତା ତ ରହିବ ଆସନ୍ତା ସପ୍ତାହରେ ପୁଣି ଦେଖାହେବ ଆପଣଙ୍କ ସହିତ ମୁଁ ସିଧା କଥା ହେବି ଆଜି ମୋତେ ବିଦାୟ ଦିଅନ୍ତୁ ନମସ୍କାର ପୁଣି ଦେଖାହେବ ଆସନ୍ତା ସପ୍ତାହରେ ଠିକ୍ ଏଇ ସମୟରେ ନମସ୍କାର